ବର୍ତ୍ତମାନ ଯେମିତି କୋଭିଡ୍ ଆରମ୍ଭ ହୋଇଗଲା ତାମାନଙ୍କୁ ଆମକୁ ପିଲାଙ୍କୁ ଆଣିକି ରଖିଲେ ଚାକିରି କଲେ ବର୍ତ୍ତମାନ ନବୀନ ପଟ୍ଟନାୟକ ଯେହେତୁ ସିଙ୍ଗିଲ୍ ମେଣ୍ଡେଟ୍ ପାଇଛନ୍ତି ଯେତେବେଳେ କାମ ଅଛି କୋଳେଇ ନେଲେ ଯେତେବେଳେ କାମ ସରିଗଲା ତାଙ୍କୁ ଗୋଇଠା ମାରିଦେଲେ ସେ ଜିନିଷର ଏ ଜିନିଷ ରାଜନୀତି ଅଛି ଗୋଟେ ଜାଗାରେ କିନ୍ତୁ ଏସବୁ ଜିନିଷ କେବେ କୌଣସି ପରିସ୍ଥିତିରେ ମଧ୍ୟ ହେବା କଥା ନୁହଁ ଏ ଯେଉଁ ପିଲାମାନେ ଆପଣ ଦେଖୁଛନ୍ତି ଠିଆ ହେଇଛନ୍ତି କିଏ କେଉଁଠୁ ଓଡ଼ିଶାର କେଉଁ କେଉଁ କୋଳ କୋଣ ଅନୁକୋଣରୁ ଆସି ଏଠି ଘରଭଡ଼ାଟେ ନେଇକି ରହିଥିବ ତାଙ୍କୁ ତୁମେ ବର୍ଷେ ରଖିଲେ ବର୍ଷେ ପରେ ବାହାର କରିଦେଲ ପୁଣି ବର୍ତ୍ତମାନ ଆପଣ ଡେ କର୍ଫ୍ୟୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଲାଣି ବା ଡେଲି ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ପଇସା ଖର୍ଚ୍ଚ କରୁଛନ୍ତି କରୋନା ଆରମ୍ଭ ହେଲାଣି ଯଦି କରୋନା ଆରମ୍ଭ ହେଲାଣି ପୁଣି ବେଡ଼୍ ବଢ଼ିବ ତ ଏମାନଙ୍କୁ ବାହାର କରିଦେବେ ପୁଣି ଏମାନଙ୍କୁ କହିଛନ୍ତି ଯେ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ମ୍ ଆସି କହିଛନ୍ତି ପୁଣି ଆମେ ଗୋଟେ ଇଣ୍ଟରଭ୍ୟୁ କରିବୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ କଥା ଏଇଟା ମନମୁଖୀ କରୁଛନ୍ତି ଯେଉଁଭଳି ଭାବରେ ଦଲାଲ ଆପଣ ଦେଖୁଥିବେ ବିଗତ କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ଆଉ ଆପଣ ମିଡ଼ିଆ ଭାଇମାନଙ୍କର ପେପରଠୁ ଆରମ୍ଭ କରି ପେପର ଦେଖୁଥିବେ ଏଠୁ ଦଲାଲଙ୍କୁ ହଟାଉଛି କେବଳ ଏ ଦଲାଲଙ୍କରଠୁ ପଇସା ଖାଇବା ପାଇଁ ଏ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ମ୍ ଏସବୁ ଜିନିଷ କରୁଛନ୍ତି ଯେଉଁଟାକୁ କଂଗ୍ରେସ ଦଳ ହିସାବରେ ନୁହେଁ ବ୍ୟକ୍ତିଗତ ଭାବରେ ମୁଁ ତାକୁ ଦୃଢ଼ ପ୍ରତିବାଦ କରୁଛି ଯେଉଁ ପିଲା ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ରଖାଯାଉ 250 ବେଡ଼୍ ଅଛି କହୁଛନ୍ତି 250 ବେଡ଼୍ ଯେହେତୁ 500 ବେଡ଼୍ ଥିଲା କରୋନା ଆସୁଛି ଏଇଟା ହେଉଛି ବଡ଼ ମେଡ଼ିକାଲ ଓଡ଼ିଶାର ସମ୍ପୂର୍ଣ୍ଣ 500 ବେଡ଼୍ ପୁଣି ରିକଲ୍ କରାଯାଉ ସବୁ ପିଲାଙ୍କୁ ଏକାଥରକେ ସେଠି ଆପଏଣ୍ଟମେଣ୍ଟ ଦିଆଯାଉ ଆଉ ଦଲାଲଙ୍କ ପାଇଁ ଏଠି ପୁଣି ରିପୋଷ୍ଟିଂ ହେବ ରିଇଣ୍ଟରଭ୍ୟୁ ହେବ ଏ ଜିନିଷ ନ ହେଉ ଏ ଲୋକଙ୍କର ଦାନା ପାଣି ନ ମାରନ୍ତୁ ପିଲାମାନେ ବହୁତ କଷ୍ଟ କରିଛନ୍ତି ବର୍ଷେ ତାଙ୍କ ଜୀବନକୁ ପାଣି ଛଡ଼ାଇ କରୋନାର ଡ୍ୟୁଟି କରିଛନ୍ତି ତେଣୁକରି ମୁଁ ଭାବୁଛି ଏ 5G ହୁଅନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ ସ୍ୱାସ୍ଥ୍ୟ ସଚିବ ହୁଅନ୍ତୁ ନିଶ୍ଚିତ ଭାବରେ ଆର ଧ୍ୟାନ ଦେବେ ନହେଲେ ଆଗାମୀ ଦିନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ଆଗରେ ବି ଆମେ ବସିବୁ ଏଥିରେ କୌଣସି ପ୍ରକାର କମ୍ପ୍ରୋମାଇଜ୍ କରାଯିବ ନାହିଁ।